हेलो हाय सांग मैंने मु रश्मि मु आपको स्वागत करछि मो ओडिया चैनल रश्मि ब्लॉग्स को। आगे नानी कौन पाई मते डाकिचंती के जिपा कौन गोटे नुआ जॉब आसीछि मते डाकिचंती देखिबा को कागजटा पढिबा को चलंत जिबा देखिबा कौन आम पाई नुआ चाकरी से जोगाड़ करके रखिचंती। नानी झुमुरी ना हंदी ନାଇଁ ଭଲ ଏଇଟା କଣ ଦେଇଥିଲି कौन ଏଇଟା କଣ ଆମ ଗ୍ରିଲ ଲଗେଇ ଦେଇ ଯାଇଥିଲେ ସେ ତେଲର ପାଇଁ ଏଇଠି କଣ ଗୋଟେ ଶସ୍ତା होजी देखी ସମସ୍ତେ ଘର ଘର ଟେଷ୍ଟ ହେଇଛି ଏଠି ବସୁନ ପଢେ कौन मु एटा कौन ले କୁଣୁ ତେଲର କୋଟା ହେଇଛି 10,000 ଟଙ୍କା मुरी ଏବେ ଗ୍ୟାସ ଚାକିରି ହେଇଗଲା ଆମର ଚାକିରି ହେଇଗଲା ବଢିଆ ଚାକିରି ଦରମା ପାଇବ ଏଟା ତ ଚାକିରି ଲେଖିଛି ସିଲେଇ କୋଉଠି ଲେଖିଛି ଦେଖ କଣ ଲେଖା ହେଇଛି ପଢିଲ ହାଁ ଦେଖୁନ ଆଡ୍ରେସ ଲେଖା ହେଇଛି ତମେ କାଲି ଯିବା ଆଗ ଧାନ ମିଲଟା ଦେଖିକି ଆସିବ କୋଉଠି ତାପରେ ଆମେ ଯିବା ଆଉ अरे कहना क्या चाहते हो? ଆଗ ଧାନ ମିଲଟା ଦେଖିକି ତ ଆଇଲେ ପୁଣି ଯିବ ନା ଆଉ କୋଉଠି ଧାନ ମିଲରେ କେମିତି ଜାଣିଆ ହଁ ଆଉ ତମ ପୁଅ ଜାଣିଲେ ଆମର କଣ ଗଲା ଆମେ ତ ଯିବୁ କୋଉଠି ଲେଖା ହେଇଛି ମାନେ ଗାଁର ଝିଅଟି ନା ଗାଁର ବୋହୂ ଏଟା ବା ନୂଆ ସାହି ଲେଖା ହେଇଛି ତିଖାରୀ ଶାସନର ନୂଆ ସାହି ଗୋଟେ ଅଛି ତାହେଲେ ଏଇଟା କୋଉଠି ଥିବ କହିଲ कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा बता रहे हैं हम। ଯେ ଆଉ ସିଆଡେ କାହିଁ ଯିବ କି ତ ଚାକିରି ହେଇଗଲା ଆଉ କଣ ଦରମା ଲେଖା ହେଇଛି ପଢ ଦେଖିବ କେତେ ଟଙ୍କା ଦେଖିଲି ଚାକିରି ନୁହଁ ସେଇଟା ଗୋଟେ ଟ୍ରେନିଂ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଶିଖିବାକୁ ହବ 300 ଟଙ୍କା ଆଡମିସନ ନଉଛନ୍ତି ଆଡମିସନ ପରେ ଆପଣ ତାପରେ ଯିବେ ଟ୍ରେନିଂ ଯାଇ ସିଲେଇ ଆଉ ପାର୍ଲର କୋର୍ସରେ ଆପଣ ଶିଖିପାରିବେ ଆପଣଙ୍କୁ ମୋ ଭିଡିଓ କେମିତି ଲାଗୁଛି ତ ଗୋଟେ ସବସ୍କ୍ରାଇବ ଏବଂ ଲାଇକ୍ ଜରୁର କରିବେ ନିଶ୍ଚିନ୍ତ ଧନ୍ୟବାଦ।